Good morning student. ଆଜି ଆମେ କ'ଣ ବିଜ୍ଞାନ ପଢ଼ିବା, ହେଲା? ବିଜ୍ଞାନର କ'ଣ ପଢ଼ିବା? ସମସ୍ତେ ଏକାପରି ନୁହନ୍ତି। ଆଚ୍ଛା କହିଲେ ପିଲେ, ଆମ ପରିବେଶରେ ଆମେ ଯାହା ସବୁ ଦେଖୁଛୁ, କ'ଣ ସେଗୁଡ଼ା ସବୁ ଏକାପରି କି? ନୁହଁ। ଆଚ୍ଛା, ପରିବେଶ କାହାକୁ କୁହାଯାଏ? ଆମ ଚତୁଃପାର୍ଶ୍ୱରେ ଆମେ ଯାହା ସବୁ ଦେଖୁଛୁ, ତାହାକୁ ଆମ ପରିବେଶ କୁହାଯାଏ। ସେହି ପରିବେଶରେ ଖାପ ଖୁଆଇ ଚଳି ରହିବା ପାଇଁ କ'ଣ ପ୍ରତ୍ୟେକ ଜାତିର ପ୍ରାଣୀ, ଉଦ୍ଭିଦମାନଙ୍କ ବିଶେଷ ଗୁଣ ମଧ୍ୟ ରହିଛି। ସେହି ଗୁଣ ବାସସ୍ଥାନ ଅନୁଯାୟୀ ପ୍ରଭେଦ ଥାଏ, ହେଲା? ଉଦାହରଣ ସ୍ୱରୂପ କ'ଣ? ମାଛ। ମାଛ ଏକ ଜଳଚର ପ୍ରାଣୀ। ସେ କେବେ ମଧ୍ୟ ସ୍ଥଳ ଭାଗରେ ରହିପାରିବ ନାହିଁ। ଆମେ ହେଲୁ ମନୁଷ୍ୟ। ଆମେ ମନୁଷ୍ୟ ଗୋଟେ କ'ଣ? ମନୁଷ୍ୟ ଜଣେ ସ୍ଥଳଚର ପ୍ରାଣୀ। ସେ କେବେ ମଧ୍ୟ ଜଳଭାଗରେ ରହିପାରିବ ନାହିଁ। କିଛି ପ୍ରାଣୀ ଅଛନ୍ତି, ବାଘ, ଓଟ, ଏମାନେ ସବୁ ସ୍ଥଳଚର ପ୍ରାଣୀ। ଏମାନେ ଜଳଭାଗରେ ରହିପାରିବେ ନାହିଁ। ଆଉ କିଛି ପ୍ରାଣୀ ଅଛନ୍ତି ପିଲେ, ଯେଉଁମାନେ ସବୁ କ'ଣ, ଯେଉଁ ଉଭୟ ଜଳଭାଗ ଓ ସ୍ଥଳ ଭାଗରେ ବାସ କରନ୍ତି। ଉଦାହରଣ କ'ଣ? ବେଙ୍ଗ। ବେଙ୍ଗ ଉଭୟ ଜଳଭାଗରେ ବି ରୁହେ ଆଉ ସ୍ଥଳ ଭାଗରେ ମଧ୍ୟ ରୁହେ। ଠିକ ଅଛି। ତେବେ ଆମ ବାସସ୍ଥାନ ଅନୁଯାୟୀ ତିନି ପ୍ରକାର ପ୍ରାଣୀ ରୁହନ୍ତି: ସ୍ଥଳଭାଗ ପ୍ରାଣୀ, ଜଳଭାଗ ଜଳଚର ପ୍ରାଣୀ ଓ ଉଭୟଚର ପ୍ରାଣୀ। ଏବେ ତୁମ ପାଇଁ ପିଲେ କାମ, କାଲି ଘରୁ ଗୋଟେ ଖାତାରେ ଲେଖିକି ଆଣିବ, ଜଳଭାଗରେ କେଉଁ କେଉଁମାନେ ରୁହନ୍ତି, ଜଳଚର ପ୍ରାଣୀଙ୍କ ନାମ କ'ଣ, ସ୍ଥଳଭାଗରେ କେଉଁମାନେ ରୁହନ୍ତି, ଜଳ ପ୍ରାଣୀଙ୍କ ନାମ କ'ଣ ଓ ଉଭୟ ଜଳଭାଗ ଓ ସ୍ଥଳଭାଗ ଯେଉଁମାନେ ରୁହନ୍ତି, ସେଇ ପ୍ରାଣୀଙ୍କର ନାମ କ'ଣ। Thank you.